ଆସାମରେ ମଧ୍ୟ ବୁଲ୍ଡୋଜର କାର୍ଯ୍ୟାନୁଷ୍ଠାନ। ପୋଲିସ ଥାନାକୁ ଜଳାଇଥିବା ଦଙ୍ଗାକାରୀଙ୍କ ଘର ମାଟିରେ ମିଶାଇ ଦିଆଗଲା। ବଙ୍ଗଲାଦେଶୀମାନେ ଜାଲ କାଗଜପତ୍ରରେ ଜବରଦଖଲ କରି ରହିଛନ୍ତି। ଆକ୍ରମଣ ପଛରେ ଅଲକାଏଦାର ଶାଖା ରହିଥିବା ଆଶଙ୍କାରେ ଯାଞ୍ଚ ପାଇଁ ଏସ୍ଆଇଟି ଗଠିତ। ଆସାମରେ ମଧ୍ୟ ହେମନ୍ତ ବିଶ୍ୱଶର୍ମା ସରକାର ବୁଲ୍ଡୋଜର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଛନ୍ତି। ପୋଲିସ ଥାନାକୁ ଚାଳିଦେଇଥିବା ଦଙ୍ଗାକାରୀମାନଙ୍କ ଘର ଉପରେ ଆସାମ ସରକାର ବୁଲ୍ଡୋଜର ଚଳାଇଦେଇଛନ୍ତି। ଦେଖନ୍ତୁ ଏହି ଫଟୋଗୁଡ଼ିକୁ। ଏହି ଫଟୋଗୁଡ଼ିକ ହେଉଛି ଆସାମର ନଗାଓଁ ଜିଲ୍ଲାର ସଲୋନବାଡ଼ି ଗାଁରେ ପାଞ୍ଚଟି ଘରକୁ ବୁଲ୍ଡୋଜର ମାଟିରେ ମିଶାଇ ଦିଆଯାଇଛି। ବତଦ୍ରପା ପୋଲିସ ଷ୍ଟେସନକୁ ଜାଳିଦେଇଥିବା ଲୋକମାନଙ୍କର ଏହା ହେଉଛି ଘର ଯାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦଙ୍ଗାକାରୀ ଭାବେ ବେଆଇନ ଭାବେ ଜମି ଜବରଦଖଲ କରି ଘର ନିର୍ମାଣ କରିଥିଲେ। ଆସାମର ସ୍ପେଶାଲ ଡିଜି ଲ ଆଣ୍ଡ ଅର୍ଡର ଜିପି ସିଂ କହିଛନ୍ତି ଯେ ଏହି ଦଙ୍ଗାକାରୀମାନେ ବେଆଇନ ଭାବେ ଏହି ଜମିକୁ ଜବରଦଖଲ କରି ଘର ନିର୍ମାଣ କରି ରହୁଥିଲେ। ସେମାନେ ଜାଲ କାଗଜପତ୍ର ଜରିଆରେ ଏଠାରେ ରହୁଥିଲେ, ତେଣୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିଛିଦିନ ତଳେ ସଫିକୁଲ ଇସ୍ଲାମ ନାମକ ଜଣେ ବ୍ୟକ୍ତିର ପୋଲିସ ହେପାଜତରେ ମୃତ୍ୟୁ ହୋଇଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ତାଙ୍କ ସମ୍ପ୍ରଦାୟର ଲୋକମାନେ ପହଞ୍ଚି ପୋଲିସ ଷ୍ଟେସନ ଉପରେ ଆକ୍ରମଣ କରିଥିଲେ ଓ ଶେଷରେ ଅସ୍ତ୍ରଶସ୍ତ୍ର ଲୁଟ୍ କରିବାର ଉଦ୍ୟମ କରିବା ସହ ଥାନାକୁ ଜାଳି ଦେଇଥିଲେ। ସୋସିଆଲ ମିଡିଆରେ ଏହାର ଭିଡ଼ିଓ ଭାଇରାଲ ହୋଇଥିଲା। ଭଏସ୍ ଅଫ୍ ଆସାମ ନାମକ ଏକ ଟ୍ୱିଟର ହ୍ୟାଣ୍ଡେଲରେ ପୋଲିସ କର୍ମୀମାନଙ୍କ ଉପରେ ଆକ୍ରମଣର ଭିଡ଼ିଓ ସେୟାର କରାଯାଇଥିଲା। ଏଥିରେ ଲେଖାଯାଇଥିଲା ଯେ ଏବେ ମିଆଁ ବହୁଳ ଅଞ୍ଚଳମାନଙ୍କରେ ଆମର ପୋଲିସ କର୍ମୀ ଓ ପୋଲିସ ଥାନାଗୁଡ଼ିକ ମଧ୍ୟ ସୁରକ୍ଷିତ ନାହିଁ। ଆଗାମୀ ଭବିଷ୍ୟତ କିପରି ସୁରକ୍ଷିତ ରହିବ ତାହାର କଳ୍ପନା କରାଯାଇପାରେ। ଯେଉଁ ବଙ୍ଗଳାଦେଶୀ ଅନୁପ୍ରବେଶକାରୀମାନେ ବଟଦୁଆ ପୋଲିସ ଷ୍ଟେସନ ଅଞ୍ଚଳରେ ବେଆଇନ ଭାବେ ରହୁଛନ୍ତି, ସେମାନେ ଆକ୍ରମଣ କରି ଥାନାକୁ ଜାଳି ଦେଇଛନ୍ତି। ସେମାନେ ଅନେକ ପୋଲିସ କର୍ମୀଙ୍କୁ ପ୍ରବଳ ମାଡ଼ ମାରିଛନ୍ତି। ଅନ୍ୟପକ୍ଷରେ ଏହି ଥାନାକୁ ଜାଳିଦେବା ଘଟଣା ସାମ୍ନାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା କଡ଼ା ପ୍ରତିକ୍ରିୟା ଦେଇଥିଲେ। ସେ କହିଥିଲେ ଯେ ଅଲକାଏଦାର ବଙ୍ଗଲାଦେଶର ଶାଖା ଅନସାର ଉଲ୍ ଇସ୍ଲାମର ହାତ ଅଛି କି ନାହିଁ ତାହା ଜାଣିବାକୁ ରାଜ୍ୟ ସରକାର ଏସ୍ଆଇଟି ଗଠନ କରିଛନ୍ତି। ସେ କହିଥିଲେ ଯେ ଏହି ମାମଲାରେ ସାମିଲ ଥିବା ସମସ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି କୌଣସି ଘଟଣାକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ସେ ଚେତାବନୀ ଦେଇଥିଲେ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।